पुओ केमिति राति पाउछि मालो राति पाहु नहीं सत्य कौन उषा गोटे नारी रूप आसी कि आश्रम को उषा नारी रूप कवि कहते ना राति पाऊ नहीं उषा रानी नारी रूप बेश होकर आसी कि आश्रम को यदि उषा गोटे नारी नारी जांगेरे जहा देखे सी कवि हेले गंगाधर मेहर बही होची किचक चोखी आगे गाउची परिष्कार ओलिया रखिबी कलाई ओइला उषा जो सीतो ओइला उषा जो सीतो ये कुसुमे होई भूषित सब माँ माने सुन नारी मानक ऊपर बहु अलंकार लिखिछंती कवि ये राति पाहिया को बेले गोटे उषा समय बोली अछि आज्ञा बेले नाही उषा केते बेले हुए प्रात केते बेले हुए अरुण केते बेले उदय हुंती सब कवि लिखिछंती ना हां बरा ये उषा को गोटे जोसा कहिले नारी रूप आज्ञा नारी मथारे मथामणि पिंदे नारी पदरे पादरे नुपुर पिंदे साड़ी पिंदे गेरुआ आखिरे कोजा कोला पिंदे ये सब किए ना ओइला उषा जोशित कुसुमे होई भूषित ये फूल सब फुटुची ये हूँ बेश भ्रमर अंजना जित पद्म नयना मालो सकाले जो पद्म फूल फुटी ता ऊपर भ्रमर बसीचंती मेहर कहले ये पद्म नुह उषा रानी आखि नारी मानक आखि की पद्म सहित तुलना करा जाए आउ पद्म आखिरे जे कोला किए ना कोला अरुणिमार लाल अलता पिंधी पूर्व आकाश रे लाल देखा जाए सूर्य उदय होगा पूर्व ये अरुणिमार लाल अलता यार उषा जोसार पाहंती तारका उज्ज्वल मथामणि ये पाहंती तारका उज्ज्वल देखा जाए ये तारा नुह ये उषा जोसार मथामणि नुपुर ध्वनि किए ना सकाल सकाल जो पक्षी माने सब कलरव करना पक्षी मान कलरव होची नुपुर मंद्र ध्वनि धीरे धीरे राति पाही पाही आसुची मंद मंद पवन देह को बाजुची तू बथि भारी तो देह को बाजुची से मंद मंद पवन जनकठी बाजुनी रे से दोलायमान होची पोखरी रे पद्म फुटी धीरे पवन पाहांती पवन जो सकाल पवन बाजुची से कौन करुची दोलायमान होची से हलु नहीं से जणु को नाही करुची मते छु ना से नाही को जणु को पद्म नारी हेची ना से सकाल पवन रे प्रभात कालीन पवन रे पोखरी रे पद्म फूल दोलायमान हो नहीं कंपु नहीं कहूची जणु को मते छु ना अच्छा से जणु को के सारे कवि हेले भोटी तापर कौन हेलो कौन मत खते होचो गोटिए पद श्लोक कला प्रभात बाता हति कंपिता मति रणु पिसंग विग्रह विरास भृंगं कुपिते अनिते सहत्यन्य संगम प्रभात बाता हति
ଅତି କମ୍ପିତା କୃତି କୃତି ସବୁ ମା ମାନେ ଦେଖ କବି କେମିତି ଲେଖିଛନ୍ତି ହଁ ପ୍ରଭାତ ସମୟରେ ତୁ ମନା କଲା ସେ କାହାକୁ ମନା କରୁଛି ନା ରାତିରେ ଭ୍ରମର ଥିଲା କଇଁ ଫୁଲ ଭିତରେ ତା ଦେହରେ ଲାଗିଛି କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ ପଦ୍ମ ଦେଖିଦେଲା ଦେଖିଦେଲା କଣ ତା ଦେହରେ ତ ଅଜ ଲାଗିଛି ପଦ୍ମ ସତୀ ନାରୀ ସତୀ ନାରୀ ତା ସ୍ୱାମୀ ଅନ୍ୟ ପୁରୁଷର ସଂସର୍ଗଟାକୁ ସେ ସହିପାରେ ନା ତେଣୁ ଏ ରାତିରେ କଇଁ ଫୁଲ ଭିତରେ ଥିଲା ତା ରଜ ଲାଗିଛି ତା ଦେହରେ କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ ନିରାଶ ଭୃଙ୍ଗଂ ଆଜି ଯେତେବେଳେ ପଦ୍ମ ଫୁଲ ଦୋହଲୁନି ପବନରେ ନିରାଶ କରିଦେଇଛି ଭୃଙ୍ଗୁ କୁପିତେନ ପଦ୍ମିନୀ ପଦ୍ମିନୀ ରାଗିଛି ତୁ କୌଣସି ନାରୀ ପ୍ରତି ସମ୍ପର୍କ ରଖିବୁ ତୋ ସ୍ତ୍ରୀ ସହିବ ନା ଠିକ ପଦ୍ମ ଫୁଲ ଦେଖିଲା ମୋ ସ୍ୱାମୀ ଭ୍ରମର କାଲି ରାତିରେ କଇଁ ଫୁଲ ସାଙ୍ଗରେ ସମ୍ପର୍କ ରଖିଛି ରଜ ବୋଳି ହେଇଛି ସେ ହଲୁ ନାହିଁ ନାହିଁ କରୁଛି ତୁ ମତେ ଛୁନା ଯଦି ଆଇଲୁ ଗାଧେଇ ଖେଳି ମୁଁ ଯାଇଥାନ୍ତି ପ୍ରଭାତ ବର୍ଣ୍ଣନା କହିଛୁ ମାନେ ବୋଲିବି ଖାଲି ପ୍ରଭାତ ବୋଲି ବର୍ଣ୍ଣନା ବୋଲିବି ଦି ଘଣ୍ଟା ନାଇଁ ଆଉ ଗୋଟିଏ ଆନହରି ଓଡିଆ ବାଙ୍କା ଇଏ ଗଲେ କାହାର ଭଟି ଗଲେ ନାଇଁ ଇଏ ଗଲେ ପଦ୍ମର କଇଁର ଆସିବ ଗଲେ ଭଟି ଆଉ ଆସିବେ କି ବହି ଅଭିଜ୍ଞାନ ଶାକୁନ୍ତଳ କହିଲା ଅନ୍ତର୍ହିତ ଶଶିନୀ ଶୈବ କୁମୁଦବତୀ ନନ୍ଦୟତି ସଂସ୍ମରଣୀୟ ଶୋଭା ପ୍ରବାସ ଜନି ତାନ୍ୟ ହାନି ନ୍ୟୁନବତୀ ମାତ୍ର ଦୁରୁଦମ ହାନି କଇଁ ଫୁଲ ଆଜି କାନ୍ଦୁଛି ଦିନରେ କଇଁ କାନ୍ଦେ ରାତିରେ ମୋ ମା କଇଁ ଫୁଲ କାହିଁ କାନ୍ଦୁଛି କଇଁ କାହିଁ କାନ୍ଦିଲା ନା ଯେତିକି ଦିନ ବିଦେଶରେ ରହିବା କଥା ସ୍ୱାମୀ ରହିକି ଯଦି ନ ଫେରିଲା ସ୍ତ୍ରୀର ମନ ଦୁଃଖ ତୁମେ ସଂସାର କଲେ ପିଲା ଜାଣିବ ଏଇଟା ଠିକ ଆଜ୍ଞା ସତୀ ନାରୀର ସ୍ୱାମୀ ବିଦେଶରେ ଅନେକ ଦିନ ରହିଯିବା ପରେ ନାରୀର ସନ୍ଦେହ ବଢେ କାଳେ ଆଉ କୌଣସି ନାରୀ ତାକୁ ବାନ୍ଧି ରଖିଲା କି ଯେମିତି ପଣ୍ଡିତେ ପଦ୍ମ ଏ ସୂର୍ଯ୍ୟ କଣ ଉଦୟ ହେଇଛନ୍ତି ସକାଳ ହେଇଛି ଇଏ ସତୀ କୁମୁଦବତୀ ଆଜି ଅନ୍ତର୍ହିତ ହବାରୁ ଶଶିନୀ ତା ସ୍ୱାମୀ କିଏ ଚନ୍ଦ୍ର ଆଜି ସତୀ ନାରୀ ପରି ଦୁଃଖରେ କାଳ ଓ ସ୍ୱାମୀ କି ନ ଦେଖିବାରୁ କାନ୍ଦୁଛି ମୋ ସ୍ତ୍ରୀ ଭଳିଆ ତୁ ଏଥିରେ ରାତି ପାହିବାଟା ଜାଣିପାରିଲୁ ନାହିଁ କୋଉ ଏଗୁରା ତ ବୁଝେଇଲାନି ଜାଣି ମୁଁ ଗୋଟେ କବିଙ୍କର ଗାଇବି ତା ସ୍ୱାମୀ ଟିକେ ଟିକେ ପକାଏ ମାଲ ମାନେ କଣ ଆଜ୍ଞା ଦେଶୀ ସେତେବେଳେ ଯାହା ଥିଲା ଗୋଟିଏ ପଦ ଗାଇବି ଗା ମୁଁ ଶୋଇଛି ତମେ ଗା ଗୋଟେ ସତୀ ନାରୀ ତା ସ୍ୱାମୀ କି ବୁଝେଇ ଦବ ରାତି ମଦ ନିଶା ଛାଡ଼ିବ ତା ନିଶା କଥା କଣ ମା ତୁମ ମାନଙ୍କ ପାଦ ତଳେ ମୁଣ୍ଡିଆ ମାରିବାକୁ କାହିଁକି ଇଚ୍ଛା ହୁଏ ରୋଷେଇ କରନ୍ତି ବୋଲି କି ସମସ୍ତ ପରିବାରକୁ ଖାଇବାକୁ ଦେଇ ସାରିବେ ଆଜ୍ଞା ବାସନ କୁସନ ମାଜି ସାରିବେ ନିଜେ ଖାଇବେ ଶେଷରେ ଶାଶୁ ଶ୍ୱଶୁରଙ୍କ ସେବା କରିବେ ସ୍ୱାମୀ ସେବା କରିବେ ସମସ୍ତେ ଶୋଇ ସାରିବା ପରେ ଶୋଇବେ ଠିକ ନା ନାଇଁ ମା ପୁଣି କିଏ ନ ଉଠୁ ସେ ନିଜେ ଶଯ୍ୟା ତ୍ୟାଗ କରିବେ ଖାଲି ସ୍ୱାମୀଙ୍କ ଶୟନ ପରେ ତୁ ଶୋଇବୁ ନୁହେଁ ପରିବାର ସମସ୍ତେ ଶୋଇ ସାରିବା ପରେ ବୋହୂଟିଏ ଶୋଇବ କିଏ ନ ଉଠୁ ସେ ଉଠିବ ଇଏ ନୂଆ ବୋହୂ ଶୋଇଛି ସ୍ୱାମୀ ପାଖରେ ରାତି ପାହିବାକୁ ଯେତେବେଳେ ଉଠିଲା ଇଏ ତ ଟିକେ ପକେଇ ଦେଇଛି ତା ହାତକୁ ଧରି ପକେଇଲା କହିଲା କୁଆଡେ ଯାଉଛ ଗାଧେଇବାକୁ ଯିବି ପଶୁରୁ ଫିରେ ତମେ କାହିଁ ଡାକୁଛ କହିଲ ତମେ ଶୋଇଥା ମୁଁ ଯାଉଛି ଗାଧେଇ ତମେ ଚାହା କରିକି କୁଆଡେ ଯାଉଛ ଗାଧେଇବାକୁ ନାଇଁ କାହିଁକି ରାତି ପାହିନି ରାତି ପାଇଲା ପାହିନି ପାଇଲା ଇଏ ତ ମଦ ଟିକେ ପିଇଛି ସେତେବେଳେ ଯାହା ଥିଲା ଇଏ କହୁছে ନାଇଁ ରାତି ପାହିନି ନାଇଁ ପରା କଣ କହିଲେ ତା ସ୍ତ୍ରୀ ଇଏ ସ୍ୱାମୀ ତାକୁ ଛାଡ଼ିବ ପଶୁନାହିଁ ସାର୍ ଛାଡ଼ିବ ପ୍ରଭାତ ବର୍ଣ୍ଣନା ହବ ସ୍ୱାମୀ ବୁଝିବ ଗୋଟେ ପଦ ଗାଉଛି କବିବର ବାଙ୍କ ନିଧି ଦାସ ତ ସମସ୍ତେ ଗାଇଲେଣି ଆଉ ଗା ତୁ ଖାଲି କହିଲୁ ବୋଲି ଗାଉଛି କହିଲା ଜୀବ ଧନ ହେଲା ଜୀବ ଧନ କଣ
ସେଟିଂ ଅଲଗା ଟଙ୍କା ଖର୍ଚ୍ଚ ହେଇଛି ଆଉ ଭାରିଆ ତୋର ହବ ନାହିଁ ବୋଲି ସେ ଠିଆ ହେଇକି ଏମିତି ହଉଛୁ କାକର କର ତୁ ହସୁଛୁ ନା ତୋ ମୁହଁ ସେମିତି କାକର କର ହସ୍ତ ଏମିତି କଣ କରୁଛୁ ଏଟା ଚକି ପେସା ନାଚ ନା ଧାନ କଟା ମେସିନ ରେ ଧାନ କାଟୁଛୁ ଚକି ପେସା ପିଲାମାନେ ଶୁଣ ସାହିତ୍ୟ କେମିତି ଖାଲି ଆସିବ କାକର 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 ସ୍ତ୍ରୀ କହୁଛି ତା ସ୍ୱାମୀ କି କାକର ହେଲା ବାତ ଭାତ କାକର କହିଲେ ଥଣ୍ଡା ଥଣ୍ଡା ବାତ କହିଲେ ପବନ ପବନ। ସକାଳୁ ସକାଳୁ ଥଣ୍ଡା ପବନ ହୁଏନି କି କାକର ହେଲା ବାତ ଥଣ୍ଡା ପବନ ବହିଲାଣି ଛାଡିଦିଅ କାକର ସୁତ ତା ସ୍ୱାମୀ କହିଲା ଘର ଝରକା କବାଟ ଦିଆ ହେଇଛି ମୋଟେ ହିଁ ଥଣ୍ଡା ପବନ ବାଜୁନି ତୋଟେ ହିଁ ବାଜୁଛି କାଇଲାଟି ଆଉଛି କାଇ ଲାଇଟ୍ ନା ଜନ୍ଦା ଲାଇଟ୍ ର କାକର ସୁତ କହିଲେ କାକର କହିଲେ କୁଆର କୁଆ ସୁତ କହିଲେ କହିଲି ସ୍ତ୍ରୀ କହୁଛି କୋଇଲି ବୋବେଇଲେଣି କୋଇଲି ଟିକେ ବୋବେଇବ ଟିକେ ରହିଯିବ ଅଣ୍ଡା ଦବ ବବି ଅଣ୍ଡା ଦବନି ଚିଞ୍ଚୁ କି କାହିଁକି ଆଉଛି ଯେ ସମୟ ନଷ୍ଟ କରନା ସେ ସ୍ୱାମୀ ଶୁଣିଲା ବେଳକୁ କୋଇଲି ବୋବେଇନି ନା ସେ ତ ଟିକେ ପକେଇ ଦେଇଛି ତା ମୁଣ୍ଡ ଖରାପ କଲା ମତେ ଶୁଭୁନି ତତେ ଶୁଭୁଛି ତତେ ଶୁଭୁଛି ଆଉ ଶୁଣ ସେଇ କବି କହିଲେ କାକର କର ଅସ୍ତ ଗଲେଣି କାକର କହିଲେ ଥଣ୍ଡା କର କହିଲେ କିରଣ ଥଣ୍ଡା କିରଣ ଚନ୍ଦ୍ର ଅସ୍ତ ହେଲେଣି ତା ସ୍ୱାମୀ କହିଲା ମୋ ଘର କଣ କଣ ଛପର ହେଇନି ମୁଁ ତ କୋଠା ଘର କରିଛି ମୋ ଘରେ ଚନ୍ଦ୍ର ସୂର୍ଯ୍ୟ ଦେଖା ଯାଆନ୍ତିନି ତୁ ତ ମୋ ପାଖରେ ଶୋଇଛୁ ଚନ୍ଦ୍ର ସୂର୍ଯ୍ୟ କେମିତି ଦେଖିଲୁ ଅସ୍ତ ହେଲେ କେମିତି ଜାଣିବି ନା ଏ ଗାଡି ଖିଆ ଛାଡିବ ଇଏ ଯାହା କହିଲା ତା ସ୍ତ୍ରୀ ସେ କାଟିଲା ଆଉ ଗୋଟେ ପଦ କହିବ ଧନ୍ୟ କବି କହିଲା ଏ ପୁଅ କମଳରେ କମଳ କାକର କାକର ଗଲା ହଁ ଚାଲୁ କାକର କାକର ଗଲା କମଳ କମଳ ହବ କମଳରେ କମଳ ଗୋବିନ୍ଦ ଆଜ୍ଞା ସେ ମୋ ସାନ ଦିଅର କମଳ ମୁଖୀ କମଳରେ କମଳ ସ୍ତ୍ରୀ କହୁଛି କମଳ କହିଲେ ପୋଖରୀ ପୋଖରୀ କମଳ କହିଲେ ପଦ୍ମ ପାଣି କମଳ କହିଲେ ପଦ୍ମ କମଳରେ ପୋଖରୀରେ ପାଣିରେ ପଦ୍ମ ଫୁଟିଲାଣି ତା ସ୍ୱାମୀ କହିଲା ତୁ ମୋ ପାଖରେ ଶୋଇଛୁ ମୁଁ ଦେଖୁନାହିଁ ତୁ କେମିତି ଦେଖୁଛୁ କମଳମୁଖୀ କମଳମୁଖୀ ସ୍ନାନେ ଗଲେ କମଳମୁଖୀ କି ନାରୀ କମଳମୁଖୀ ତା ସ୍ତ୍ରୀ କହୁଛି ମୋରି ସାଙ୍ଗର ଯୋଉ ବୋହୂ ମାନେ ଝିଅ ମାନେ କମଳମୁଖୀ ଏମାନେ ସ୍ନାନକୁ ଗଲେ ଛାଡ ନା ତୁ କେମିତି ଜାଣିଲୁ ମୋ ପାଖରେ ଶୋଇଛୁ କେମିତି ଜାଣିଲୁ ଆ ନିଶା ଛାଡିନି ଏ ଛାଡିବ ନିଶା ଛଡେଇ ଦେବେ ପାଙ୍କ ଏଠି ଅଛି ଏମିତି ପଦ ଲେଖିବେ ନିଶା ଛାଡିବ ରାତି ପାଇବ ତା ସ୍ତ୍ରୀକି ଛାଡିଦବ କଣ କହିଲୁ ନିଶ ଆପଣ ତ ନିଶରେ ଛାଡ଼ିଲେ ଆଉ ଶିବକେ ନିଶଙ୍କରେ ବାড়ি ଖାଇ ତୁ କହୁଛୁ ପଡିଗଲା ସମୁଦ୍ର ଏତେ ଲୋକ କେମିତି କବି କହିଲେ ବାଙ୍କା ବୋଲେ ଶଙ୍କର ସ୍ତ୍ରୀ କହୁଛି ହେ ସ୍ୱାମୀ ଶିବ କହିଲେ ଶଙ୍କର ଶଙ୍କର ମନ୍ଦିରରେ ଶିବ ମନ୍ଦିରରେ ସେବକ ମାନେ ନିଶଙ୍କରେ ନିର୍ଦ୍ୱନ୍ଦରେ ନିର୍ଭୟରେ ପାହାନ୍ତି ଶଙ୍ଖ ବଜେଇଲେ ଇଏ ସ୍ତ୍ରୀ କହିବାକୁ ସେବକେ ପହଞ୍ଚେଇ ଦିଅନ୍ତି ଶଙ୍ଖ ବଜେଇଲେ ଆଉ ଶଙ୍ଖ ଶବ୍ଦ ମା ବହୁ ଦୂରକୁ ଶୁଭେ
एकाधर निशा छाड़गला स्त्री दर्शक बंधु आमर ये चंपू छांद एवं चतुष्पदी पालार विभिन्न संगीत आपण मानकु किपर लगुची आपण मतामत आमर कमेंट बॉक्स माध्यम निश्चित जणाइबे आउरी कार्यक्रमटी सरस सुंदर करिया पई आपण मतामत नित्यांत काम्य रहुची नमस्कार।